ଗୌରବ। ଓଡ଼ିଆ ଯାତ୍ରା ଜଗତର ପ୍ରଥମ ଖଳନାୟକ ଭାବେ ସୁପରଷ୍ଟାର ଆଖ୍ୟା ପାଇଥିବା ମହେନ୍ଦ୍ର ଦାସ ଓରଫ ବିକୁ ସେଠଙ୍କୁ ଚୌଦ୍ୱାରରେ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଚୌଦ୍ୱାରର ଅଗ୍ରଣୀ ଜଜାତି କେଶରୀ ନାଟ୍ୟ ପରିଷଦ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଜଲିଉଡ଼ର ସମସ୍ତ ନାମୀଦାମୀ କଳାକାରମାନେ ଏହି ସ୍ମୃତି ସଭାରେ ଯୋଗଦେଇ ମହେନ୍ଦ୍ର ଦାସଙ୍କ ସ୍ମୃତି ଚାରଣ କରିଥିଲେ। ଦୈତାରୀ ପଣ୍ଡା, ବାପି ପଣ୍ଡା, ଗୌର ଦାସ, ଆର୍କେ ହୀରାଲାଲ, ରାନୀ ପଣ୍ଡା ଏବଂ ଅଞ୍ଜନା ନାୟକଙ୍କ ସମେତ ସମସ୍ତ ଆଗଧାଡ଼ିର କଳାକାରମାନେ ଯୋଗ ଦେଇଥିଲେ। ଏହି ଅବସରରେ ମହେନ୍ଦ୍ର ଦାସଙ୍କ ସ୍ମୃତି ନାଟକର ଶେଷ ଦୃଶ୍ୟ ଶୀର୍ଷକ ସ୍ମରଣିକା ଉନ୍ମୋଚିତ ହୋଇଛି। ଆଜିର ସ୍ମୃତି ସଭାରେ ରାନୀ ପଣ୍ଡା ସ୍ୱର୍ଗତ ମହେନ୍ଦ୍ର ଦାସଙ୍କ ସାନ ଝିଅର ବାହାଘରର ଖର୍ଚ୍ଚ ତୁଲାଇବେ ବୋଲି ଘୋଷଣା କରିଥିଲେ। ଜଜାତି କେଶରୀ କ୍ଲବର ସଭାପତି ଶୁଭେନ୍ଦୁ ସାମଲ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ତାଙ୍କୁ ଭବାନୀ ଶଙ୍କର ମହାରଣା, ନାରାୟଣ ଜେନା, ଶ୍ରୀନିବାସ ସାହୁ, ନବୀନ ମିଶ୍ର, ପ୍ରକାଶ ବରାଳ, ଅକ୍ଷୟ ରଥ, ଦିବ୍ୟ ଜ୍ୟୋତି ପାଣି, ପର୍ଶୁରାମ ବେହେରା, ଅର୍ଜୁନ ପଣ୍ଡା, ରମେଶ ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।